ତାଙ୍କ ସହିତ ଆମେ ସ୍ୱାମୀ ସ୍ତ୍ରୀ ଯୋଉଭଳି ବ୍ୟବହାର କରୁଛୁ ମତେ କାହିଁ ଲାଗୁନି ସେ ମୋ କଥା ଶୁଣିବେ। କୋଟି ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ସାରା ଜୀବନ ଚାକିରି କଲେ ମଧ୍ୟ ମୁଁ ଏତେ ଗୁଡ଼ିଏ ଟଙ୍କା ସଞ୍ଚୟ କରିବିନି। ନା, ମୁଁ ଯିବି ବାପା ମାଆଙ୍କ ଗୋଡ଼ ତଳେ ପଡ଼ି ମୋ ଭୁଲର ପ୍ରାୟଶ୍ଚିତ କରିବି। ହଁ ହଁ ताठू बड़ खुशी कथा आमर चेयरपर्सन एसएमसी